ଦାନ ଉତ୍ସବରେ କମିଶନରେଟ୍ ପୋଲିସର ନିଆରା ପ୍ରୟାସ, ବସ୍ତିର ଛୋଟ ଛୋଟ ଛୁଆଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ନିଆରା ଉଦ୍ୟମ। ଆଜି ଯେତେବେଳେ ଦାନ ଉତ୍ସବ ସେଲିବ୍ରେସନ୍ ହେଉଛି, ଏସବୁ ଭିତରେ କେଉଁଠି ନା କେଉଁଠି ବସ୍ତିକ ଚାଲ ଅଭିଯାନକୁ ସଫଳ କରିବା ପାଇଁ କମିଶନରେଟ୍ ପୋଲିସ ଗୋଟେ ନୂଆ ତରିକା ଆପଣେଇଛି। ଇଏ ହେଉଛି, ଆମେ ବର୍ତ୍ତମାନ ଅଛୁ ରାଜଧାନୀର ବାର୍ବିକ୍ୟୁ ନେସନ୍ ରେଷ୍ଟୁରାଣ୍ଟର ଚିତ୍ର ଦେଖିପାରୁଥିବେ, ଯେଉଁଠି ପାଖାପାଖି ରାଜଧାନୀର 40 ବସ୍ତିର 120 ଛୋଟ ଛୋଟ ଛୁଆଙ୍କୁ ଅଣାଯାଇଛି ଏବଂ ସମସ୍ତଙ୍କୁ ଏଠାରେ ଆଜି ଦିନର ଲଞ୍ଚ ବ୍ୟବସ୍ଥା କରାହୋଇଛି। ଛୋଟ ଛୁଆମାନେ ଅଛନ୍ତି, ବିଭିନ୍ନ ବସ୍ତିରୁ ସେମାନେ ବିଲଙ୍ଗସ୍ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଏଭଳି ଗୋଟେ ନୂଆ ପଦକ୍ଷେପ ଫଳରେ ସମସ୍ତଙ୍କ ଭିତରେ ବେଶ୍ ଉତ୍ସାହ ଅଛି। କାରଣ ଏଭଳି ଗୋଟେ ରେଷ୍ଟୁରାଣ୍ଟରେ ଯେତେବେଳେ ସମସ୍ତଙ୍କୁ ପୋଲିସ ନିଜ ତରଫରୁ ବ୍ୟବସ୍ଥା କରିକି ଆଣୁଛି, ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରୁଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ହୋଟେଲର ଚିତ୍ର ଆପଣ ଦେଖିପାରୁଥିବେ। ଛୋଟ ଛୋଟ ଛୁଆ ବେଶ୍ ଉତ୍ସାହିତ ଅଛନ୍ତି, ଯେତେବେଳେ ସେମାନଙ୍କୁ ରେଷ୍ଟୁରାଣ୍ଟରେ ସେମାନେ ଅର୍ଡ଼ର କରୁଛନ୍ତି ଏବଂ ତାଙ୍କ ଅର୍ଡ଼ର ଅନୁସାରେ ସେମାନଙ୍କୁ ସେମାନଙ୍କର ଯାହା ଇଚ୍ଛା ସେସବୁ ଜିନିଷ ତାଙ୍କୁ ନିର୍ଦ୍ୱନ୍ଦ୍ୱର ସହିତ ଖାଇବାକୁ ଦିଆହେଉଛି। ତେଣୁ ତାହା କେଉଁଠି ନା କେଉଁଠି ଏ ଯେଉଁ ବସ୍ତିର ଛୋଟ ଛୁଆଙ୍କ ଭିତରେ ହସ ଫୁଟାଉଛି। କିଛି ଛୋଟ ଛୁଆ ଅଛନ୍ତି ଆମ ସହିତ ଆଲୋଚନା କରିବା। ଭାଇ, ତୁମେ କେଉଁ ବସ୍ତିରୁ ଆସିଛ? ନାଇଁ, ଆମେ ଝରଣସାହି ଖ ରହିଛୁ। ଏ ରେଷ୍ଟୁରାଣ୍ଟ କେବେ ଜାଣିଥିଲ ଆଗରୁ ନା? ଏ ଯେଉଁ ପୋଲିସ ଯେଉଁଭଳି ତୁମକୁ ଆଣିଛି ଏଠି ଖାଇବା ବ୍ୟବସ୍ଥା କରୁଛି, କେମିତି ଲାଗୁଛି? ଭାଇ, ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି, ସମସ୍ତେ ଆସି ଖାଇପାଇଲେ ଏଡ଼େ ବଡ଼ ରେଷ୍ଟୁରାଣ୍ଟରେ। ସେଥିପାଇଁ ତୁମକୁ କେମିତି ଲାଗୁଛି? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ଅଷ୍ଟମ। ଭଲ ଲାଗୁଛି। ବସ୍ତିକୁ ବସ୍ତିରୁ ସମସ୍ତଙ୍କୁ ଅଣା ହେଉଛି, ପୋଲିସ ସହିତ ଗୋଟେ ଭଲ କୋଡ଼ିନେସନ୍ ତୁମକୁ ରଖିବା ପାଇଁ ଚେଷ୍ଟା କରାଯାଉଛି। ଖରାପ ବାଟରେ ନଯିବ, ଭଲ ବାଟରେ ଯିବ, ତା ପାଇଁ ପୋଲିସ ଉଦ୍ୟମ କରୁଛି। ଏବଂ ସବୁ ଛୁଆ, ଛୋଟ ଛୋଟ ଛୁଆ ଆଜି ଗେଦରିଂ ହେଇକି ଏଠି ଲଞ୍ଚ ସମସ୍ତେ କରୁଛ, ଅର୍ଡ଼ର କରୁଛ, ଅର୍ଡ଼ର ପରେ ଖାଇବା ମିଳୁଛି, କେମିତି ଲାଗୁଛି? ଭଲ ଲାଗୁଛି। କହିବାକୁ ଚାହିଁବ ତୁମର ଯେଉଁମାନେ ବସ୍ତି ପିଲା ଅଛନ୍ତି ସମସ୍ତଙ୍କ ପାଇଁ କିଛି ମେସେଜ ଦେବା? କ'ଣ କହିବି, ଭଲ ଲାଗୁଛି, ଖାଇବା ପିଇବା ଭଲସେ ମିଳୁଛି, ଯାହା ଭଲ ଲାଗୁଛି ଖାଇବାକୁ ସେ ଆଣୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁମାନେ ବି ଛୋଟ ଛୋଟିଆ ଛୁଆ ଅଛନ୍ତି ସମସ୍ତଙ୍କ ଭିତରେ ବେଶ୍ ଖୁସି ଅଛି, ଛୋଟ ଛୁଆମାନେ ଅଛନ୍ତି। କେମିତି ଲାଗୁଛି ଆଜି ଏଠି ସମସ୍ତେ ଆସିଛ ମିଶିକି? ବହୁତ ବଢ଼ିଆ। ଏମିତି ସବୁବେଳେ ପ୍ରୋଗ୍ରାମ ହବା ଦରକାର? ମିଶିକି ଆସି ଗୋଟେ ଜାଗାରେ ଖାଉଛ, ଏଇଟା ଆଗରୁ କେବେ ହେଇଥିଲା ନା? ଏଇଟା ଫାର୍ଷ୍ଟ ଟାଇମ। ମେସେଜ ଦେବା ପାଇଁ କ'ଣ ଚାହିଁବ, କ'ଣ କହିବ ଆଗକୁ? ତମେ ତ ପୋଲିସ ଯେଉଁ ଚେଷ୍ଟା କରୁଛି ଯେ ସମସ୍ତେ ଭଲ ରାସ୍ତାରେ ଆସ, ବସ୍ତିରୁ ସମସ୍ତେ ଭଲ ପାଠ ପଢ଼, ଏଇଟା ଆଗକୁ ତମ ପାଇଁ କେତେ ଭଲ ହବ? ବହୁତ ଭଲ ହବ। ଦେଖୁଥିଲେ ଯେ ଆମେ ପ୍ରତିକ୍ରିୟା ରଖୁଥିଲୁ, ଯେଉଁ ଛୋଟିଆ ଛୋଟିଆ ଛୁଆ ଅଛନ୍ତି, ପୁରା ରେଷ୍ଟୁରାଣ୍ଟର ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ ସମସ୍ତଙ୍କ ଭିତରେ ବେଶ୍ ଉତ୍ସାହ ଅଛି ଏବଂ ସମସ୍ତେ ଖୁସି ଅଛନ୍ତି ଏବଂ କେଉଁଠି ନା କେଉଁଠି ଏ ଯେଉଁ ବସ୍ତିକୁ ଚାଲ ଅଭିଯାନକୁ ସଫଳ କରିବା ପାଇଁ ପୋଲିସ ଗୋଟେ ନିଆରା ଉଦ୍ୟମ କରିଥିଲା, ଯେତେବେଳେ ପୋଲିସ ମିତ୍ର ଏବଂ ବସ୍ତି ମିତ୍ରମାନେ ନିଯୁକ୍ତି ହେଇଥିଲେ। ଆମ ସହିତ ପୋଲିସ ମିତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପାଖାପାଖି 6 ଅଧିକ ସମୟ ହେଇଗଲାଣି ଏ ଯେଉଁ ବସ୍ତିକୁ ଚାଲ ଅଭିଯାନ ଚାଲିଛି, ବସ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ପିଲାଙ୍କ କଣ୍ଟେଷ୍ଟ କରାଯାଉଛି, ଆମେ ଦେଖିଛୁ ବିଭିନ୍ନ ନାଚ ଗୀତର ମଧ୍ୟ କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ଏ ଯେଉଁ ନିଆରା ପଦକ୍ଷେପ, ଏ ଯେଉଁ ଦାନ ଉତ୍ସବରେ ରେଷ୍ଟୁରାଣ୍ଟରେ ଆସିବା ଖାଇବେ, ପିଲାଙ୍କୁ ଗୋଟେ ନୂଆ ନିଆରା ଖୁସି ଦେଉଛି ଏବଂ ପୋଲିସ ପ୍ରତି ସେମାନେ ଆଟ୍ରାକ୍ଟ ହେବେ, ପୋଲିସ ସହିତ ପୋଲିସକୁ ସେମାନେ ଖରାପ ନଜରରେ ନ ଦେଖିବେ ଏବଂ ଭଲ ରାସ୍ତାରେ ଯିବେ, ଏଇ ମେସେଜ କେଉଁଠି ନା କେଉଁଠି ଏଇଟା ଦେବ କି? ଆଜି ତ ପିଲାମାନେ ବହୁତ ଖୁସିରେ ଅଛନ୍ତି, ଆମର 40 ସ୍ଲାମ୍ ଏରିଆରୁ ବସ୍ତି ପିଲା ଆସିଛନ୍ତି, ତ ଏମାନଙ୍କ ମୁହଁରେ ଆଜି ବହୁତ ହସଖୁସି ଦେଖିବାକୁ ମିଳିଛି, ତ ଏଇଟା ଗୋଟେ ଭଲ ଅପରଚୁନିଟି ପିଲାଙ୍କ ପାଇଁ। ଭୁବନେଶ୍ୱର କଟକର ଯେଉଁ କମିଶନ ପୋଲିସ ଅଛି, ଏଇଟା ଗୋଟେ ଭଲ ପଦକ୍ଷେପ, ଆଉ ବସ୍ତିକ ଅଭିଯାନ ଏଇଟା ବହୁତ ସକ୍ସେସ୍ ହେଉଛି, ଏଇଟା ବହୁତ ଭଲ ପଦକ୍ଷେପ, ବହୁତ ଭଲ କଥା। ଏ ଯେଉଁ ଛୋଟିଆ ଛୁଆଙ୍କ ପାଇଁ ଏ ଯେଉଁ ୟୁନିକ୍ ଷ୍ଟେପ୍ସ ନିଆଯାଇଛି, ଏଇଟା ବସ୍ତିରେ କେତେ ଇଫେକ୍ଟ ପଡ଼ିବ? ଏଇଟା ବହୁତ ଭଲ ଇଫେକ୍ଟ ପଡ଼ିବ, କାରଣ ଏ ପିଲାମାନେ ବହୁତ କମ୍ ସୁଯୋଗ ପାଉଛନ୍ତି ବଡ଼ ହୋଟେଲରେ ଖାଇବା, ଭଲ ଭଲ ମନ୍ଦ ଖାଇବାରେ, ତ ଏଇଟା ତାଙ୍କ ପାଇଁ ବହୁତ ବହୁତ ଖୁସିର ବିଷୟ, ବହୁତ ଭଲ କଥା। ଭାବରେ ଆପଣ ଦେଖୁଥିଲେ ଯିଏ ପୋଲିସ ମିତ୍ର ଅଛନ୍ତି ବସ୍ତିଗୁଡ଼ିକରେ ନିଯୁକ୍ତ ହୋଇଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପିଲାଙ୍କୁ ଏହା ଗୋଟେ ବେଶ୍ ଇଫେକ୍ଟ ପକାଇବ ଏବଂ ପିଲାଙ୍କ ଖୁସି କେଉଁଠି ନା କେଉଁଠି ସମସ୍ତଙ୍କୁ ବେଶ୍ ଆନନ୍ଦିତ କରୁଛି। ତେଣୁ ଏ ଯେଉଁ ମୁଁ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟର ଚିତ୍ର ଦେଖୁଥିବେ, ରେଷ୍ଟୁରାଣ୍ଟରେ ପିଲାଙ୍କର ମଧ୍ୟ ପୁରା ଭିଡ଼ ଲାଗି ରହିଛି ଏବଂ ସମସ୍ତେ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ଅନ୍ୟପକ୍ଷେ ଯେ ରେଷ୍ଟୁରାଣ୍ଟର କର୍ମଚାରୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। We are completing 200 outlets. So we are doing a CSR activity for Pan India outlet locations.
we are delivering the 200 food packets to each and every outlet basically. So we are targeting the nearby area, catch up the NGOs or tie up with them, and then we are serving or delivering to the food meals to the NGOs basically. So that is the main criteria for Barbeque Connection. 200 packs for each outlet, 200 outlets. Yes. तो पुलिस के साथ टाइप इसलिए किया है कि द पीपल ऑल्सो अवेयरनेस अबाउट द एक्टिविटी कि सिटीज़ में क्या चीज़ें हो रही है, क्या हमने क्या करना चाहिए, इनको और से बढ़ावा देना चाहिए सारी चीज़ें एक्टिविटी करके. इसमें ब्रांड का भी अच्छी चीज़ें आएंगी और बाकी लोगों को भी अच्छा नज़रिया मिलेगा देखने का. जैसे कि ये बच्चों ने कभी रेस्टोरेंट्स में फूड खाने को मिलता नहीं है, तो ये सारी चीज़ें हमने करना चाहिए. अगर हमारा कुछ दूसरा इंटेंशन रहता 200 आउटलेट्स का, तो हम जाके कोई होटल में पार्टी करते, कुछ करते, बट हम वैसा ना करके हम बच्चों के लिए खाना कर रहे सारी चीज़ों के लिए पैन इंडिया लेवल पे, नॉट फॉर द वन लोकेशन बट फॉर पैन इंडिया लोकेशन. बड़ कथा हूँ एटी जिते पिला आसज इच्छा अनुसार से रेस्टोरेंटर विभिन्न जिनस अर्डर करम सहित रेस्टोरेंट कर्मचारी अच्छा आम देखु छोटे छोटे पिला से बहुत मेन्यूर ना जाणी ना कि अर्डर कर बहुत खुशी लग रहा है. हम लोग जो बच्चे लोग को हम लोग खाना प्रोवाइड कर रहे हैं और लोग बहुत खुशी से खा रहे हैं, बहुत इंजॉयमेंट के साथ खा रहे हैं, तो हमें बहुत खुशी मिल रहा है. हमारा बहुत ही अच्छा लग रहा है हम लोग को, जो कि हम लोग इतना बड़ा मतलब इतना कुछ कर पा रहा हूँ, तो बहुत ही कुछ लग रहा है, खुशी लग रहा है. और बच्चे लोग भी बहुत खुश है, तो बच्चे लोग अगर खुश है तो हम लोग बहुत ही डेफिनेटली हम लोग खुश डेफिनेटली खुश हो जाते हैं हम लोग. ठीक है, आप देखुते गोटे पटे आप जब देखिए राजधानी क्राइम कमेपी बस्ती को चाल अभियान आरंभ कराइला और बस्ती गुड़िकर पुलिस मित्र निजुक्ति करने सहित पुलिस बस्ती मित्र हिसाब से विभिन्न बस्ती में पुलिस कर्मचारी को निजुक्ति देता. यह सबू भितर क्योंठी ना क्योंठी विभिन्न समय देखा जा बस्ती गुड़िकर क्राइम ह्रास पाई, किंतु दान उत्सव एवं जो भी भाव में पुलिस बस्तीर छोट छोट छुआ को आनी एभली रेस्टुरेन्ट समस्त को एकाठी कर गोटे खाइबार व्यवस्था करोटी ना क्योंठी बेस चर्चार विषय पलटि एवं प्रशंसा साउटी. भुवनेश्वर कैमरा पर्सन सुमंत रोशन रथ रिपोर्ट अर्गस न्यूज़.